शहीद उमाकांत पट्टनायकंक मेमोरियल रे आयोजित अमरनाथ क्रिकेट क्लब पक्षरु अमरनाथ क्रिकेट पड़िया ठारे 13 दिन धरी चलीथिबा एही क्रिकेट टूर्नामेंट रे मुख्य अतिथि भाबे जोग देथिले बीजेडी नेता तथा आसिका अंचलर जणाशुणा क्रिकेट नायक संतोष कुमार बिषोई। मुख्य अतिथि भाबे जोग दे क्रिकेट खेलाळी मानंकु उत्साह करथिले, विजय होइथिबा दलकु कप प्रदान करथिले, उभय टीमर खेलाळी मानंकु दामी बॉल प्रदान करथिले। प्रथमे आशिका पावर टच जितिबा परे फिल्डिंग नेथिला, बैटिंग करथिले मुंडमराई गैलेक्सी 11, 20 ओवर रे 9 विकेट हराई 273 रन संग्रह करथिले। परे आशिका पावर टीम 8 विकेट हराई 150 रन संग्रह करी परास्त होइथिले। विजयी होइथिले मुंडमराई गैलेक्सी अधिक 124 रन संग्रह करी विजयी होइथिले। गंजाम जिलार बछा बछा टीम को नहीं अमरनाथ क्रिकेट क्लब पक्षर प्रत्येक वर्ष टूर्नामेंट करी आसुछंती अमरनाथ क्रिकेट क्लब। उपस्थित थिबा खेलाड़ी मानंकु उच्च प्रशंसा करिबा सह आसिका अंचलर क्रिकेट खेल को जिला तथा जिला बाहर सुनाम अर्जन करिबे बोली बीजेडी नेता संतोष कुमार बिषोई मत प्रकाश करथिले। आज जो उमाकांत पट्टनायक मेमोरियल जो शहीद आमर कारगिल से शहीद होते अमरनाथ क्रिकेट क्लब जो ऑर्गेनाइज कर जो टूर्नामेंट को एथेर आज आम पल्ली जो पावर क्लब अच्छा सहित मुंडमरी से आज पार्टिसिपेट करते मुंडमरी क्रिकेट क्लब आज विजय होते आम जितेबाला खेलुलू से 2000 मसीह आस्कार ସେତେବେଳେ ସି ଫର୍ କ୍ରିକେଟ୍ ଆଉ ସି ଫର୍ କ୍ରାଇମ୍ ବାପାଙ୍କର ମୃତ୍ୟୁ ପରେ ଆମେ ଯେଉଁ କ୍ରିକେଟ୍ ଯେଉଁ 22 ବର୍ଷ ଛାଡ଼ିଥିଲୁ ଡ୍ୟୁ ଟୁ ୟୁ ନୋ ଦ ସିଚୁଏସନ୍ କ୍ରିଏଟେଡ଼୍ ବାଇ ସମ୍ କ୍ରିମିନାଲ୍ ପିପୁଲ୍ସ ଆଜି ଅମରନାଥ କ୍ରିକେଟ୍ କ୍ଲବ୍ ଯେଉଁ ଆଜି ଏକ ବାତାବରଣ ସୃଷ୍ଟି କରିଛନ୍ତି ଆସ୍କାରେ ପୁନର୍ବାର ସେଦିନ ମୋତେ ଆଜି ଦେଖିବାକୁ ମିଳିଥିଲା ଯେ ଯେଉଁ ଯୁବକମାନେ ଯେଉଁ କ୍ରୀଡ଼ାବିତ୍ମାନେ ଆଜି ଆଜି ଉତ୍ସାହିତ ଅଛନ୍ତି ଏ ଯେଉଁ ଟୁର୍ଣ୍ଣାମେଣ୍ଟ ଲାଗି ମୁଁ ଅନୁରୋଧ କରି ସମସ୍ତ ଯୁବପିଢ଼ିମାନଙ୍କୁ ସେମାନେ ଅନ୍ୟ ଆଡ଼ୁ ଡାଇଭର୍ସିଫାଇ ନ ହୋଇକି ସ୍ପୋର୍ଟସରେ ଧ୍ୟାନ ଦିଅନ୍ତୁ। ଆସ୍କା ଏକ ପ୍ରସିଦ୍ଧ ଜାଗା, ଆସ୍କାରୁ ଅନେକ ପ୍ରଫେସନାଲ୍ କ୍ରିକେଟର ସୃଷ୍ଟି ହୋଇଛନ୍ତି ଯେପରି ଚୌସିନ୍ ଅଲ୍ଲି ଯେପରିକି ସମୀର ପ୍ରଧାନ, ସେପରି ମୁଁ ଅନୁରୋଧ କରି ପିଲାମାନେ କ୍ରିକେଟରେ ନିଜର ଭାଗ୍ୟକୁ ନିର୍ଦ୍ଧାରିତ କରନ୍ତୁ, କ୍ରିକେଟରେ ଅଭ୍ୟାସ କରନ୍ତୁ, ନିଶ୍ଚିତ ରୂପରେ ସଫଳତା ମିଳିବ। କାହିଁକିନା ଏଠୁ ଆମର ଗୋଟିଏ କ୍ଲବ୍ ଅଛି ପାନାସୋନିକ୍ କ୍ରିକେଟ୍ କ୍ଲବ୍, ରୁଷିକୁଲ୍ଲା କ୍ରିକେଟ୍ କ୍ଲବ୍, ସେପରି ଆଜି ଆଉ ଗୋଟେ କ୍ଲବ୍ ଅମରନାଥ କ୍ରିକେଟ୍ କ୍ଲବ୍ ଯେଉଁ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ କରି ଅନେକ ଯୁବପିଢ଼ିମାନଙ୍କୁ ସୃଷ୍ଟି କରୁଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି। ମୁଁ ଭାବୁଛି ପିଲାମାନେ କ୍ରାଇମ୍ ଆଡ଼ୁ ଗତି ନ କରି ସେମାନେ କ୍ରିକେଟ୍ ଆଡ଼ୁ ଗତି କଲେ ଆସ୍କାର ଭବିଷ୍ୟତ ଉଜ୍ଜଳ ହେବ। ଏ ଯେଉଁ ବୁବୁନା ମୋତେ ଇନଭାଇଟ୍ କରିଥିଲା ଯେ ଭାଇନା ତୁମେ ଆମକୁ ଇନସ୍ପାୟାର କରି ଆସନ୍ତୁ, ବହୁତ ଯୁବା ପିଲାମାନେ ଆସିଛନ୍ତି ଏ ଟୁର୍ଣ୍ଣାମେଣ୍ଟରେ, ଭାଗ୍ୟ ସେମାନେ ପାର୍ଟିସିପେଟ୍ କରିଛନ୍ତି ସେଥିପାଇଁ ସେମାନେ ଭାଗ ନେଇଥିଲେ, ମୁଁ ମଧ୍ୟ ସେମାନଙ୍କ ଖେଳ ଦେଖି ବହୁତ ଉତ୍ସାହିତ ହୋଇଛି। ମୁଁ ଭାବୁଛି ଯେପରି ଆମ ସମୟରେ ତୁମେ ବି ଜାଣିଛ, କ୍ଷୀରୋଦ ଭାଇ ବି ମୋର କ୍ରିକେଟ୍ ମ୍ୟାଟର, ତୁମେ ବି ମୋର କ୍ରିକେଟ୍ ମ୍ୟାଟର ତ ମନୋଜ, ସେଥିପାଇଁ ଆମେ ଭାବୁଛୁ ଯେପରି ଆମ ସମୟରେ ଆମେ ନଦୀ ବାଲି ପଡ଼ିଆରେ ଖେଳୁଥିଲେ କିମ୍ବା ହାଇସ୍କୁଲ ପଡ଼ିଆରେ ଖେଳୁଥିଲେ, ଅନେକ ପଡ଼ିଆକୁ ଆମେ ସୃଷ୍ଟି ବି କରିଦେଇଛେ, କିନ୍ତୁ ଯେଉଁ ସି ଫର୍ କ୍ରାଇମ୍ 2002 ମସିହାରେ ଯେଉଁ ଆସ୍କାର ବାତାବରଣ ଖରାପ ହୋଇଥିଲା, କାହିଁକିନା ଲୋକମାନେ ଏଠି କ୍ରାଇମ୍ର ପରିବେଶକୁ ପରିଭାଷାକୁ ଏପରି ଭାବେ ସୃଷ୍ଟି କରିଥିଲେ ଯେ ପିଲାମାନେ ଭାବିଲେ ଯେ ଆମେ କ୍ରାଇମ୍ ଆଡ଼ୁ ଗତି କଲେ ଶୀଘ୍ର ଧନୀ ହୋଇପାରୁ, କିନ୍ତୁ ଆଜି ଏ ଯେଉଁ ଅମରନାଥର ଯେଉଁ ଚେଷ୍ଟା ତା ଫଳରେ ଅନେକ ଯୁବ ପିଲା ଏଠି କ୍ରିକେଟ୍ ଆଡ଼କୁ ନିଶ୍ଚିତ ଭାବେ ସ୍ପୋର୍ଟସ୍ ଆଡ଼ୁ ଗତି କରିବେ। ଆଜି ଆସ୍କା ଭଲିବଲ୍, କବାଡ଼ି, କ୍ରିକେଟ୍ରେ ଅନେକ ନାଁ ସୃଷ୍ଟି କଲାଣି, ସେଥିପାଇଁ ମୁଁ ଭାବୁଛି କାହିଁକିନା ଆମର କବାଡ଼ିରେ ଗୋଟେ ପିଲା ଜାତୀୟ ସ୍ତରରେ ପାର୍ଟିସିପେଟ୍ କରିଛି, ମୁଁ ଭାବୁଛି ଅମରନାଥର ଚେଷ୍ଟା ଦ୍ୱାରା ମୁଁ ଭାବୁଛି ଅନେକ କ୍ରିକେଟର୍ ସୃଷ୍ଟି ହେବେ ଏବଂ ଆସ୍କାର ଭବିଷ୍ୟ ଉଜ୍ଜଳମୟ ହେବ।